ଘରକୁ ନାହିଁ ବିଦ୍ୟୁତ ସଂଯୋଗ, କିନ୍ତୁ ମାସକୁ ମାସ ବିଦ୍ୟୁତ ବିଲ୍ ଆସିବାରେ ହେଳା ହେଉନି। ଏ ଦୃଶ୍ୟ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ, ବରଂ ଆନନ୍ଦପୁର ଅଞ୍ଚଳର। ଆନନ୍ଦପୁର ପୌର ପରିଷଦ 15 ନମ୍ବର ୱାର୍ଡର ମୈନା ଟୁଡୁଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। ଘରେ ଲାଗିଛି କେଉଁ କାଳର ପୁରୁଣା ବୋର୍ଡ ଆଉ ଖଣ୍ଡେ ତାର, ନା ଘର ନିକଟରେ ଅଛି ବିଦ୍ୟୁତ ତାର, ନା ଘରକୁ ଯାଇଛି ବିଦ୍ୟୁତ ସଂଯୋଗ। ହେଲେ ବିଦ୍ୟୁତ ବିଲ୍ ଆସି 8000 ପାର ହେଲାଣି। ମୈନା ଜଣେ ବିଧବା, ସମ୍ବଳ କହିଲେ ଛୋଟିଆ ଝୁମ୍ପୁଡ଼ି ଘର ଖଣ୍ଡେ। କାମ କରି ସେଥିରୁ ଯାହା ମିଳେ ସେଥିରେ ସେ ପେଟ ପୋଷନ୍ତି। ଯାହା ପାଇଁ ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କାଠିକର ପାଠ, ତାଙ୍କ ପାଇଁ ବିନା ବିଦ୍ୟୁତରେ ବିଦ୍ୟୁତ ବିଲ୍ ଦେବା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଆମର କରେଣ୍ଟ ନାହିଁ, ନାହିଁ ବିଲ୍ ଆସୁଛି, ଆଉ ଦୁଇଟା ଗୋଟେ ନିଭିଗଲାନି ଆଉ ଗୋଟେ ହଜିଗଲାନି, ଆଉ ଇନାକ ଦୁଇଟା ଅଛି। ଜଣି ଆମେ 8700 ବିଲ୍ ଆସୁଛି, କ'ଣ ଆମର କରେଣ୍ଟ ଅଛି ନା କ'ଣ ଅଛି, ଖାଇମି କ'ଣ ବିଲ୍ ଦେମି, ଆଉ କରେଣ୍ଟ ତ ଆମର ନାହିଁ, ଆଉ କେମିତିରେ ଆମେ ଚଳିମି। ତେବେ ଏ ନେଇ ଅନେକ ଥର ମୈନା ବିଦ୍ୟୁତ ବିଭାଗରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଲାଭ ମିଳିନଥିବା ସେ କହିଛନ୍ତି। ଏହାକୁ ନେଇ ତାଙ୍କ ପଡ଼ୋଶୀ କୁହନ୍ତି ସେ ଜଣେ ବିଧବା ଲୋକ, କାମ କରି ପେଟ ପୋଷେ, ତା ପାଖରେ ଯଥେଷ୍ଟ ସମ୍ବଳ ନାହିଁ ବିଦ୍ୟୁତ ବିଲ୍ ଦେବା ପାଇଁ, ଆଉ ସେ ମଧ୍ୟ ବିଦ୍ୟୁତ ସେବା ପାଇନି, ତେଣୁ କିପରି ସେ ବିଦ୍ୟୁତ ବିଲ୍ ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି। କରେଣ୍ଟ ନାହିଁ, କିଛି ନାହିଁ, ତାଙ୍କର ଖାଲି ଡେଲି ଆସୁଛନ୍ତି, ମାସକୁ ମାସ ତାର ବିଲ୍ ଆସୁଛି। ବିଲ୍ କେମିତି ଦେବ, ସିଏ କେଉଁଠି ଆଣିବ, କେଉଁଠି ଦେବେ? ତାଙ୍କ ଘରେ ଜଳିଲେ ସିନା ସିଏ ଦେବ, ନ ଜଳିଲେ କେଉଁଠି ଦେବ? ସେଟା ଅନ୍ୟପକ୍ଷେ ଘଟଣା ସମ୍ପର୍କରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି ସେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ। ସେଟା ଆପଣ ମୋ ନଲେଜକୁ ଏବେ ଆଣିଲେ ଆମେ ତାକୁ ଇମିଡିଏଟ୍ ବନ୍ଦ କରାଇବୁ, ବନ୍ଦ କରାଇକି ତାକୁ ପରେ ତାପରେ ଲାଇନ୍ ଦେବାର ବ୍ୟବସ୍ଥା ହେଲେ ପୁଣି ବିଲ୍ଟାକୁ ତାଙ୍କୁ ରେଗୁଲାରାଇଜ୍ କରାଇବୁ। ହଁ, ନିହାତି ସେ ଲାଇନ୍ ବ୍ୟବହାର କରୁନାହାନ୍ତି ମାନେ ନିହାତି ତାଙ୍କ ବିଲ୍ କ୍ୟାନସେଲ୍ ହେବ। ଲାଇନ୍ ଦେବାର ବ୍ୟବସ୍ଥା କରାଯିବା ପରେ ବିଲ୍ ଲାଗୁ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଦ୍ୟୁତ ବିଭାଗର ଏପରି ଅବହେଳା ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ କେଉଁଦିନ ମୈନାଙ୍କ ବିଦ୍ୟୁତ ବିଲ୍ ଆସିବା ବନ୍ଦ ହେବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।